ନମସ୍କାର, ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓକୁ। ବିଜୟ ଆପଣଙ୍କର। ବିଜେତାମାନେ ଭିନ୍ନ ଜିନିଷ କରିନଥାନ୍ତି, ସେମାନେ କେବଳ ଭିନ୍ନ ଢଙ୍ଗରେ କାର୍ଯ୍ୟ କରିଥାନ୍ତି। The Best Seller Book by Shiv Khera. ପ୍ରଥମ ଚାପ୍ଟରରେ ମନୋବୃତ୍ତିର ଗୁରୁତ୍ୱ ବିଷୟରେ ସେ କହିଛନ୍ତି, ଇମ୍ପୋର୍ଟାନ୍ସ ଅଫ୍ ଆଟିଚ୍ୟୁଡ଼୍। ସକାରାତ୍ମକ ମନୋବୃତ୍ତି ଗଠନ, ବିଲ୍ଡିଂ ଏ ପଜିଟିଭ୍ ଆଟିଚ୍ୟୁଡ଼୍। ଗୋଟେ ଉଦାହରଣରୁ ଷ୍ଟାର୍ଟ କରିଛନ୍ତି। ମେଳା ମହୋତ୍ସବରେ ବେଲୁନ୍ ବିକ୍ରି କରି ଲୋକଟିଏ ଚଳୁଥାଏ। ତା ପାଖରେ ଲାଲ, ହଳଦିଆ, ନୀଳ, ସବୁଜ ଆଦି ଅନେକ ରଙ୍ଗର ବେଲୁନ୍ ଥାଏ। ଯେତେବେଳେ ତା ବେପାର କମିଯାଏ, ସିଏ କ'ଣ କରେ ନା ହିଲିୟମ୍ ଗ୍ୟାସ୍ ଭର୍ତ୍ତି ବେଲୁନ୍ଟିଏ ଆକାଶକୁ ଛାଡ଼ିଦିଏ। ବେଲୁନ୍ଟି ଉଡ଼ିଯିବାର ଦୃଶ୍ୟ ପିଲାମାନେ ଯେମିତି ଦେଖନ୍ତି, ସେମାନେ ତା ଆଡ଼କୁ ଧାଇଁ ଆସନ୍ତି ଆଉ ବେଲୁନ୍ କିଣିବାକୁ ଚାହାନ୍ତି। ପୁଣି ତା'ର ବିକ୍ରି ବଢ଼ିଯାଏ। ଏଇଭଳି ଲୀଳା ଦିନସାରା ଚାଲେ। ଏମିତି ଦିନେ ସେ ବେଲୁନ୍ ବିକ୍ରି କରୁଛି। ହଠାତ୍ ତାକୁ ଲାଗିଲା ଯେମିତି କେହି ତା କୁର୍ତ୍ତାକୁ ଟାଣୁଛି। ବୁଲିପଡ଼ି ଦେଖେ ତ ଛୋଟ ପିଲାଟିଏ। ପିଲାଟି ତାକୁ ପଚାରିଲା, "ଆଚ୍ଛା, ଯଦି ତୁମେ କଳା ବେଲୁନ୍ଟେ ଛାଡ଼ିବ, ସେଇଟା ବି କ'ଣ ଆକାଶକୁ ଉଡ଼ିଯିବ?" ପିଲାଟିର ଆଗ୍ରହ ଦେଖି ସେ ଖୁବ୍ ଶ୍ରଦ୍ଧାରେ କହିଲା, "ବାବୁରେ, ବାହାରର ରଙ୍ଗ ନୁହେଁ, ତା ଭିତରେ ଯାହା ସବୁ ଅଛି ତା'ରି ଯୋଗୁଁ ବେଲୁନ୍ଟି ଆକାଶକୁ ଉଠିଯାଉଛି। ବେଲୁନ୍ଟି ପାଇଁ ଯାହା, ଆମମାନଙ୍କ ଜୀବନ ପାଇଁ ବି ଠିକ୍ ସେଇଆ। ଆମ ଭିତରେ ସାମର୍ଥ୍ୟ ହିଁ ଆମମାନଙ୍କୁ ଉପରକୁ ଉଠାଇ ନିଏ। ସେଇ ସାମର୍ଥ୍ୟ ହେଉଛି ଆମର ମନୋବୃତ୍ତି।" ହାୱାର୍ଡ଼ ବିଶ୍ୱବିଦ୍ୟାଳୟରେ ୱିଲିୟମ୍ ଜେମ୍ସ ଏକଦା କହିଥିଲେ ଯେ ଆମ ସମୟର ଆବିଷ୍କୃତ ସବୁଠାରୁ ବଡ଼ ତଥ୍ୟ ହେଲା, ମଣିଷମାନେ ସେମାନଙ୍କର ମନୋବୃତ୍ତି ବଦଳାଇ ପାରିଲେ ସେମାନେ ନିଜ ଜୀବନରେ ମଧ୍ୟ ପରିବର୍ତ୍ତନ ଆଣିପାରିବେ। ପ୍ରଖ୍ୟାତ ଫରାସୀ ଦାର୍ଶନିକ ବ୍ଲେଇଜ୍ ପାସ୍କଲଙ୍କୁ ଭେଟି ଜଣେ କହିଲା, "ଯଦି ମୁଁ ଆପଣଙ୍କ ଭଳି ଜଣେ ବୁଦ୍ଧିମାନ ହୋଇଥାନ୍ତି, ମୁଁ ସତରେ ଆହୁରି ଭଲ ମଣିଷଟିଏ ହୋଇପାରିଥାନ୍ତି।" ପାସ୍କଲ ଉତ୍ତର ଦେଲେ, "ଭଲ ମଣିଷଟିଏ ହୋଇଯାଅ, ଦେଖିବ ତମେ ଆପେ ଆପେ ମୋ ଭଳି ବୁଦ୍ଧିମାନ ହୋଇଯିବ।" ବଡ଼ ଅଟ୍ଟାଳିକା ପରି ସଫଳତା ମଧ୍ୟ ଖୁବ୍ ଶକ୍ତ ମୂଳଦୁଆ ଆବଶ୍ୟକ କରେ। ସଫଳତାର ସେଇ ମୂଳଦୁଆ ହେଲା ବ୍ୟକ୍ତିର ଆନ୍ତରିକ ମନୋବୃତ୍ତି। ଆପଣଙ୍କ ମନୋବୃତ୍ତି ଆପଣଙ୍କୁ ସଫଳ କରାଏ। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 85% କ୍ଷେତ୍ରରେ ଜଣେ ବ୍ୟକ୍ତିର ମନୋବୃତ୍ତି ଯୋଗୁଁ ହିଁ ତାକୁ ଚାକିରିଟିଏ ମିଳିଥାଏ। କେବଳ ମାତ୍ର 15% କ୍ଷେତ୍ରରେ ବୁଦ୍ଧି ଓ ତଥ୍ୟ ବ୍ୟକ୍ତିକୁ ଏ ଦିଗରେ ସଫଳ କାମ କରିଥାଏ। ଯେଉଁ ଶିକ୍ଷା ସଫଳତା ପାଇଁ ଆବଶ୍ୟକ, ତାହା ହେଲା ବା ଆଟିଚ୍ୟୁଡ଼୍ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଏହି ମନୋବୃତ୍ତିର ଉପଯୋଗିତା ରହିଛି। ଆଫ୍ରିକାରେ ଜଣେ ଚାଷୀ ଥିଲା। ବଡ଼ ଆନନ୍ଦ ଓ ସନ୍ତୋଷରେ ସେ ଦିନ କାଟୁଥାଏ। ନିଜର ଯେତିକି ଅଛି, ସେତିକିରେ ସନ୍ତୁଷ୍ଟ ରହୁଥିବାରୁ ସେ ଖୁସି ଥାଏ ଏବଂ ଖୁସିରେ ରହିବା ଯୋଗୁଁ ତା ମନ ସନ୍ତୋଷରେ ଭରିଥାଏ। ଦିନେ ଜଣେ ବିଜ୍ଞ ବ୍ୟକ୍ତି ତା ପାଖକୁ ଆସିଲା ଏବଂ ହୀରାର ଗାରିମା ଓ ଅଦ୍ଭୁତ କ୍ଷମତା ସମ୍ପର୍କରେ ତାକୁ ସୂଚନା ଦେଲେ। ସେ କହିଲେ ଯେ ଯଦି ବୁଢ଼ା ଆଙ୍ଗୁଠି ଆକାରର ଖଣ୍ଡେ ହୀରା ତମ ପାଖରେ ଅଛି, ତେବେ ତୁମେ ଗୋଟାଏ ସହର କିଣିପାରିବ। ଏତିକି କହି ସେ ଚାଲିଗଲେ। ରାତି ସାରା ଚାଷୀଟି ଆଉ ଶୋଇପାରିଲା ନାହିଁ। ହୀରାଟିଏ ନ ଥିବାରୁ ଅସନ୍ତୋଷ ଯୋଗୁଁ ଦୁଃଖରେ ତା ମନ ଭରିଗଲା। ମନରେ ଦୁଃଖ ଥିବାରୁ ବେଳେବେଳେ ତାର ଅସନ୍ତୋଷ ବଢ଼ି ଚାଲିଲା। ପରଦିନ ସେ ତାର କ୍ଷେତବାଡ଼ି ବିକିଦେବାର ବନ୍ଦୋବସ୍ତ କଲା। ନିଜ ପରିବାରର ଥଇଥାନ ବ୍ୟବସ୍ଥା କରିସାରି ହୀରା ସନ୍ଧାନରେ ବାହାରି ପଡ଼ିଲା। ସାରା ଆଫ୍ରିକା ଖୋଜିଲା, ହେଲେ ଖଣ୍ଡେ ବି ହୀରା ପାଇଲା ନାହିଁ। ୟୁରୋପ ସାରା ଦେଖିଗଲା, ଏଥର ବି ହୀରାର ସୁଯୋଗ ମିଳିଲା ନାହିଁ। ସ୍ପେନରେ ପହଞ୍ଚିବା ବେଳକୁ ଧନ, ମନ ଓ ଦେହର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଶେଷରେ ସିଏ ଏମିତି ଭାଙ୍ଗି ପଡ଼ିଲା ଯେ ବାର୍ସିଲୋନା ନଦୀରେ ଡେଇଁପଡ଼ି ଆତ୍ମହତ୍ୟା କଲା। ଏଣେ ଗାଁରେ ତା ଜମି କିଣିଥିବା ଲୋକଟି ଜମି ଭିତରେ ଦେଇ ଯାଇଥିବା ଝରଣା ପାଣିରେ ଦିନେ ତା ଓଟଗୁଡ଼ିକୁ ଗାଧୋଇ ଦେଉଥିଲା। ଝରଣା ଆରପଟେ ଖଣ୍ଡିଏ ପଥର ଉପରେ ସକାଳର ସୂର୍ଯ୍ୟକିରଣ ହଠାତ୍ ପଡ଼ିବାରୁ ପଥରଟି ଇନ୍ଦ୍ରଧନୁ ପରି ଝଲସି ଉଠିଲା। ସିଏ ପଥରଟିକୁ ଉଠେଇ ନେଇ ତା ଦାଣ୍ଡ ଘରେ ରଖିଲା। ଅପରାହ୍ନରେ ଉପରୋକ୍ତ ବିଜ୍ଞ ବ୍ୟକ୍ତି ଜଣକ ଆସିଲେ ଏବଂ ଚକଚକ୍ କରୁଥିବା ପଥରଟିକୁ ଦେଖି ପଚାରିଲେ, "ହାଫିଜ୍ ଫେରି ଆସିଲାଣି ନା କ'ଣ?" ଘରର ନୂଆ ମାଲିକ ଉତ୍ତର ଦେଲା, "ନାଇଁ ତ, ତେବେ ତା' କଥା ହଠାତ୍ କାହିଁକି ପଚାରିଲେ?" ବିଜ୍ଞ ବ୍ୟକ୍ତି କହିଲେ, "କାରଣ ସେଇ ପଥରଟା ଖଣ୍ଡେ ହୀରା।" ଲୋକଟି କହିଲା, "ନା ମ, ସେଇଟା ଗୋଟେ ସାଧାରଣ ପଥର। ଝରଣା କୂଳରୁ ଗୋଟେଇ ଆଣିଛି। ଆସୁନାହାନ୍ତି, ଦେଖିବେ, ସେଠି ତ ଆହୁରି ଏମିତି ଅନେକ ପଥର ପଡ଼ିଛି।" ସେମାନେ ଯାଇ ସେଇ ପଥରରୁ କିଛି ଗୋଟେଇ ପରଖିବା ପାଇଁ ପଠାଇଲେ। ସତକୁ ସତ ସେଗୁଡ଼ିକ ଥିଲା ହୀରା। ସେମାନେ ଦେଖିଲେ ଯେ କ୍ଷେତଟିରେ ପ୍ରକୃତରେ ଏକର ଏକର ହୀରା ପଥର ବିଛେଇ ହୋଇ ପଡ଼ିଥିଲା। ଏ କାହାଣୀରୁ ଆମେ ପାଞ୍ଚଟି କଥା ଶିଖିଲେ। ପ୍ରଥମ, ଆମ ମନୋବୃତ୍ତି ଅନୁକୂଳ ଥିଲେ ଆମେ ସବୁବେଳେ ଏକର ଏକର ହୀରା ଉପରେ ଚାଲୁଥିବା ଭଳି ଅନୁଭବ କରିପାରିବା। ସୁଯୋଗ ସବୁ ଆମ ହାତ ପାହାନ୍ତାରେ, ସୁଯୋଗକୁ ଠିକ୍ ରୂପେ ଚିହ୍ନି ପାରିଲେ ହେଲା। ଦୁଇରେ, ଦୂର ପର୍ବତ ସବୁବେଳେ ସୁନ୍ଦର ଦିଶିଥାଏ। ତିନିରେ, ଆମେ ଯେତେବେଳେ ଅନ୍ୟର ଭାଗ୍ୟକୁ ଈର୍ଷା କରୁଥାଏ, ସେତିକିବେଳେ ଅନ୍ୟମାନେ ହୁଏତ ଆମ ଭାଗ୍ୟକୁ ଈର୍ଷା କରୁଥାନ୍ତି। ସୁଯୋଗ ଚିହ୍ନି ନ ପାରୁଥିବା ଲୋକଙ୍କ ଉପରେ ସୁଯୋଗଗୁଡ଼ିକ ଯଦି ଅଜାଡ଼ି ହୋଇ ପଡ଼ନ୍ତି, ସେମାନେ ତାକୁ ଅଳିଆ ଭାବି ଆଡ଼େଇ ଦେବେ। ସୁଯୋଗ ଦୁଇଥର ଆସେ ନାହିଁ। ହୁଏତ ତା'ଠାରୁ ଖରାପ କିମ୍ବା ଭଲ, କିନ୍ତୁ ସେହି ହାତଛଡ଼ା କରିଥିବା ସୁଯୋଗଟି ଆଉ ଆସେ ନାହିଁ। ଅତି ସୁନ୍ଦର ଭାବେ ଶିବ ଖେରା ଉଦାହରଣ ଦେଇ ବୁଝାଇଛନ୍ତି ଯେ ସଫଳତା ହେବା ପାଇଁ ମନୋବୃତ୍ତି ନିହାତି ଆବଶ୍ୟକ। ଧନ୍ୟବାଦ, thank you. ଯଦି ମୋର ଏହି ପ୍ରୟାସଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବୁବେଳେ ଏହିପରି ମୋଟିଭେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.